ଆପଣ ତ ସରକାର ସୁବିଧା ମିଳିବା କଥା ଧାନ ଫାନ କାଟେ ମିଳିବା କଥା ସବୁ ସୁବିଧାର ଅଛି ଇଏ ସରକାର ରିଲିଫ୍ ଦେଉଛି ହଁ ଆଉ ରାଣ୍ଡୁକୁ ଭତ୍ତା ଦେଉଛି ହଁ ଏ ଏବେଡ଼ା ଛୁଆଙ୍କୁ ଆଇବି ମିଳୁନି ନା ଇଏ ଅନେକ ଜିନିଷଟା ତା ପାଇଁ କଟକଣା କିଏ କହନି ଭିଡ଼ିଓ କଲ୍ କରିଦି ତା ପାଇଁ ହଁ ଗୋଟେ ରାଣ୍ଡ ଯୋଜନା ବ୍ୟବସ୍ଥା କରତେ ପଡ଼ିବ କରୁଛି ହଁ ନକଲେ ହବ ନବୀନ କହି ଗୋଟେ ରାଣ୍ଡ ଯୋଜନା ଭର୍ତ୍ତା ଗୋଟେ ଖୋଲତେ ପଡ଼ିବ କାହାକୁ କହିବ ନବୀନ କହିତେ ପଡ଼ିବ ନହେଲେ ବିଜୁଳି ସରପଞ୍ଚକୁ କହିକି ମୋଦି କହି ନେଇକି ହବ ମୋଦିନ ଅମିତ ଶାହ କହିବାକୁ ହେଁ ନହେଲେ ୟାକୁ କହ ଏଇ ହେଲା କେତେ ପଦ୍ମା କେତେ ମୁରୁମୁରୁ ନା ଦ୍ରୌପଦୀ ମୁର୍ମୁ ଦ୍ରୌପଦୀ ମୁର୍ମୁ ସେଠି କେତେ ବାଟ ସେଇଠୁ ପାଖର ହେଁ ନା କୈଳାସ ତ ସୁବିଧା ମିଳିଲା ହେଁ କୈଳାସ ତ ସୁବିଧା ମିଳିଛି କଳାଥର ହଁ ରାଣ୍ଡ ଯୋଜନା କହିବୁ ତମ ପାଇଁ ଗୋଟେ ବ୍ୟବସ୍ଥା କରତେ ପଡ଼ିବ ସରକାର ଏଟା ମୋ ପାଇଁ କଲେ ତୋର ପାଇଁ କର ତୋର କଲେ ସୁବିଧା ହବ